ତୁଟିବାର ନାଁ ନେଉନି ଭାରତ ଚୀନ ସୀମା ବିବାଦ। ବାରମ୍ବାର ଉଭୟ ଦେଶ ମଧ୍ୟରେ ସାମରିକ ସ୍ତରୀୟ ବୈଠକ ବସୁଛି, ଘଣ୍ଟା ଘଣ୍ଟା ଧରି ଆଲୋଚନା ବି ହେଉଛି, ହେଲେ କୌଣସି ଠୋସ ଫଳ ବାହାରି ପାରୁନି। ଦୁଇ ଦିନ ତଳେ ମୋଲଡୋରେ ବସିଥିବା ଚତୁର୍ଦ୍ଦଶ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ଉଭୟ ଦେଶ ମିଳିତ ବିବୃତ୍ତି ଜାରି କରିଥିଲେ ବି ସେଥିରେ ହଟ୍ସ୍ପ୍ରିଂ ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନି ଆଲୋଚନା। ପୁଣି ଆଉ ଥରେ ଖୁବ୍ ଶୀଘ୍ର ବୈଠକ ବସିବ ବୋଲି ସୂଚନା ମିଳିଛି। ଚାଲିଲା ଦୀର୍ଘ 13 ଘଣ୍ଟାର ମାରାଥନ ବୈଠକ, ହେଲେ ଫଳ ଶୂନ, ବାହାରି ପାରିଲାନି କୌଣସି ନିର୍ଯାସ। ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍ ବା ଏଲ୍ଏସିରେ ଭାରତ ଚୀନ ସୀମା ବିବାଦର ସମାଧାନ ପାଇଁ ଘନ ଘନ ଆଲୋଚନା ହେଉଥିଲେ ବି କୌଣସି ଠୋସ୍ ସୁଫଳ ମିଳିପାରୁନାହିଁ। ବୁଧବାର ଚୁଶୁଲ ମୋଲଡୋ ସୀମାରେ ଚତୁର୍ଦ୍ଦଶ କୋର୍ କମାଣ୍ଡର ସ୍ତରୀୟ କଥାବାର୍ତ୍ତାରୁ ମଧ୍ୟ ନିଷ୍କର୍ଷ ବାହାରି ନାହିଁ। ତେବେ ଖୁବ୍ ଶୀଘ୍ର ଉଭୟ ଭାରତ ଓ ଚୀନ ପୁଣି ଥରେ ଆଲୋଚନା କରିବାକୁ ରାଜି ହୋଇଛନ୍ତି। ଗତବର୍ଷ ଅକ୍ଟୋବରରେ ମଧ୍ୟ ଦୁଇ ଦେଶ ମଧ୍ୟରେ ତ୍ରୟୋଦଶ ରାଉଣ୍ଡ କଥାବାର୍ତ୍ତା ହୋଇଥିଲା, ସେଥିରେ ମଧ୍ୟ କିଛି ନିର୍ଯାସ ବାହାରି ନଥିଲା। ଉଭୟ ଦେଶ ପରସ୍ପରକୁ ଦୋଷାରୋପ କରିଥିଲେ, ସୀମାରେ ସେନା ପ୍ରତ୍ୟାହାର କରିବାରେ ବେଜିଂ ବିଫଳ ବୋଲି ଭାରତ କହିଥିବା ବେଳେ ଭାରତର ପ୍ରସ୍ତାବକୁ ଚୀନ ଅବାସ୍ତବ ବୋଲି କହିଥିଲା। जितने फ्रिक्शन पॉइंट्स थे उसमें कोई समझौता ठीक से नहीं हो पाया। मेरी अपनी सोच है कि ये बातचीत का सिलसिला कोई बुरा नहीं है, चलते रहना चाहिए, लेकिन ये अनुमान और उम्मीद करना कि चीज़ें में सुधार पूर्ण रूप से आएगी, ये मेरा ख्याल है ये सोच सही नहीं होगा। मेरी अपनी सोच है कि अगले बार से हमको ये ऐसा वातावरण बनाना चाहिए कि हम निवेदन न करें चीन से ये वार्तालाप हो, चीन को निवेदन करने पे हम मजबूर करें, तभी हम ज्यादा बार्गेनिंग शक्ति रखेंगे। से बड़े स्थल सेना मुख्य जनरल एमएम नरवानी को बयान को नहीं चीन की उठी चीन। बुधवार चतुर्दश कोर कमांडर स्तरीय बैठक पर एलएसी रे चीन विपद रे थिबा कहिथिले भारतर स्थल सेना मुख्य। आउ नरवानी को एही बयान पर चीन कहिछि भारतीय अधिकारी एभली विवादीय बयान देबारु निवृत्त रहंतु। ଚୀନ ବିଦେଶ ମନ୍ତ୍ରୀଙ୍କର ମୁଖପାତ୍ର ୱାଙ୍ଗ ୱେନବିନ୍ ଏକ ପ୍ରେସମିଟ୍ରେ ସୀମାରେ ଉତ୍ତେଜନା କମ୍ କରିବା ପାଇଁ ଦୁଇ ଦେଶ ରାଜନୈତିକ ଏବଂ ସୈନ୍ୟ ସ୍ତରରେ ଆଲୋଚନା ଚାଲିଥିବା କହିଥିଲେ। ତେବେ ଗଲୱାନରେ ଚୀନ ସହ ସୀମା ବିବାଦ ପ୍ରସଙ୍ଗରେ ଜେନେରାଲ ନରୱାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ ତେବେ ଭାରତ ସବୁ ପରିସ୍ଥିତିର ମୁକାବିଲା କରିବାକୁ ସକ୍ଷମ। କିଛି ବିବାଦୀୟ ସ୍ଥାନରୁ ଚୀନ ସରକାର ସେନା ପ୍ରତ୍ୟାହାର କରିଥିଲେ ମଧ୍ୟ ଏବେ ବି ଏଲ୍ଏସିରେ ବିପଦ ବଳବତ୍ତର ରହିଛି। ଆଲୋଚନା ଚାଲିଛି ଯୁଦ୍ଧ ଶେଷ ପରିଣତି, କିନ୍ତୁ ଯୁଦ୍ଧ ହେଲେ ଆମେ ବିଜୟ ହେବୁ। ଦେର ଇଜ୍ ଅଲୱେଜ୍ ହୋପ୍ ଦ୍ୟାଟ୍ ଥ୍ରୁ ଡାଇଲଗ୍ ୱି ୱିଲ୍ ବି ଏବଲ୍ ଟୁ ରିଜଲ୍ଭ ଆର୍ ଡିଫରେନ୍ସେସ୍। ୱାଟ୍ ହ୍ୟାପନ୍ସ ଆଣ୍ଡ ୱେଦର୍ ଏ ସିଚୁଏସନ୍ ଏସ୍କେଲେଟ୍ସ ଅର୍ ନଟ୍ ଇଜ୍ ଭେରି ଡିଫିକଲ୍ଟ ଟୁ ଫୋର୍ଟେଲ୍ ଅର୍ ଟୁ ପ୍ରିଡିକ୍ଟ, ବଟ୍ ୱିଥ୍ ହ୍ୱାଟ୍ ଏଭର୍ ୱି ହାଭ୍ ଡନ୍ ସୋ ଫାର୍ ୱି ଆର୍ ଇନ୍ ଅ ପୋଜିସନ୍ ଟୁ ମିଟ୍ ହ୍ୱାଟ୍ ଏଭର୍ ଇଜ୍ ଥ୍ରୋନ୍ ଆଟ୍ ଅସ୍ ଇନ୍ ଦି ଫ୍ୟୁଚର୍, ଆଣ୍ଡ ଅଫ୍ ଦ୍ୟାଟ୍ ଆଇ କ୍ୟାନ୍ ଆଶ୍ୟୋର୍ ୟୁ ଭେରି କନ୍ଫିଡେଣ୍ଟଲି। And war is also always, or conflict is always, an instrument of last resort, but if resorted to we will come out victorious। ପାକିସ୍ତାନ ଓ ଆତଙ୍କବାଦ ପ୍ରସଙ୍ଗରେ ମଧ୍ୟ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସ୍ଥଳସେନା ମୁଖ୍ୟ। ପଶ୍ଚିମ ସୀମାରେ ଆମର ପଡ଼ୋଶୀ ଷଡ଼ଯନ୍ତ୍ର କରୁଛି ଓ ସୀମାରେ ବାରମ୍ବାର ଅନୁପ୍ରବେଶ ଉଦ୍ୟମ ହେଉଥିବା ସେ କହିଛନ୍ତି। ହେଲେ ଆତଙ୍କୀ ଓ ଅନୁପ୍ରବେଶକାରୀଙ୍କ ପ୍ରତି ଭାରତର ଏବେ ବି ଜିରୋ ଟଲେରାନ୍ସ ଆଭିମୁଖ୍ୟ କାଏମ ଥିବା ସ୍ପଷ୍ଟ କରିଛନ୍ତି।